बंधु माने स्वागत करछि कहानी दुनिया को। आज आमे शुणिबा ओडिशार एक बहु प्राचीन एवं परिचित लोकगल्प। गपटीर ना हेउछि माड़हांडी कथा। गपटी को लिखिचंती गोपाल चंद्र प्रहराज। एबे आसंतु टिके लेखक परिचय जानिबा। गोपाल चंद्र प्रहराज ओडिया साहित्य जगतरे जणे सफल रम्य रचना लेखक भावरे परिचित। केतेक लोकगल्प संग्रह करी सेगुड़िकु साधारण लोकंक भाषारे प्रकाश करिबारे से सिद्धहस्त। तांको द्वारा रचित कथा कहानी मध्यरु उत्कल कहानी आउ ननाक बस्तानी प्रभृति उल्लेखयोग्य। से संग्रह और संपादना करिथिबा पूर्णचंद्र भाषाकोशकु ओडिया भाषार कोणार्क बोली कुहाजाए। मु सिद्धार्थ राउत आपण माने शुणुछंती यूट्यूब चैनल सीडभिड रे गोपाल चंद्र प्रहराजंक द्वारा लिखित गल्प माड़हांडी कथा। माड़हांडी कथाटी ओडिशार एक लोकगल्प को नहीं रचित। अलसुआ होई परिश्रम नकरी पेट पोषिबाकु चाहिले किपरि दंड भोगिबाकु पड़े एही गल्परे ताहा कुहाजाइछि। एबे आसंतु शुणिबा कहानीटिकु। एक देशरे गोटे चकुलिया पंडा थाए। सेठी भारी गरीब। से माटिए पुओटिए। पुओ नीति भिक मागी जाए। 6 गां गले सेरे आणे, 9 गां गले सेरे आणे। एमितिका महाप्रभुंको माया तो। दिने से चकुलिया पंडा केते आड़े बुलिला जे सेरक कथा तेणिकी थाउ, ताकू पोषे चाउल सुधा भिक मिलिला नाही। लोके भिक देबे कौन? बेलकु ताकू गां पिलाए सबू टेका बुलुओ लदी माड़ मारी तोड़ी देले। पछकु चकुलिया पंडा बिचाराटी कांदी बोबाई पळे आसिला। बिचारिला आउ ए नीलज मुह देखैबाकू घरकू जिबि नाही। या बिचारी चोरकू मान करी खपरारे खाइला भलिया कांधरे तुछा जाउलीटे पकेई जाउथाए। जाई जाई खंडे दूर देखिला बेलकू गोटे उत्तम सुंदर पद्म पोखरी। सेथिरे कला भंवर भली पानी। पोखरी चारिपाख जाक शंख मलमल पत्थर पाहाच बसिछि। यार तो सेतेबेले भोक शोषरे करड़ी जळुथाए। ए कौन करिवो ताकू आ बुद्धिबाट दिसु नथाए। ए पानी की देखिला क्षणी या मनरे भारी लोभ होला। जीवन विकଳରେ पाणीकूଳ ପାହାଚ ଉପରେ ଲତକିନି ବସିଗଲା। ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦାକ ହୋଇଛି। 7 ତଳ ପାଣିରେ ରୂପା ପାତିଆ ଟିକିଏ ପକେଇଦେଲେ ଉପରକୁ ଫୁଟି ଜକଜକ ଦିଶିବ। ଚକୁଳିଆ ପଣ୍ଡା ସେ ପାଣିରୁ ଚଳଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାହାରିବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ। ଏମିତି ଗୋଟିଏ ଦରବନା ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ସେ କଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବ ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟି ମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟି କାଣ୍ଟି କରି ଘୋଡ଼ାଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠାଇ ବସିଥିଲା ସେଇଠାଇ କି ତୁନି କରି ଭସାଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ଲାଗିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଏଥିରେ କଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକି କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧିବାଟ ଦିଶୁନଥାଏ। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରି ନଥାଏ। ଯେତକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ। ବାକି ଯାହା ବଳିବ ଢେର ଦଉଡ଼ା ଖାଇବି। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା ସେମିତିଆ ମନ କୁଣ୍ଢେମୋଟ ହୋଇଗଲା। ହାଣ୍ଡିଟିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା।
ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ୍ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକି ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, 6 ତିଅଣ, 9 ଭଜା, କ୍ଷୀରି ପିଠା ଭରାଭର। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା। ତାକୁ ଏବେ କୋଟିନିଧି ମିଳିଗଲା। ସେ ଆଉ ପୁଅକୁ ଉଠେଇବ କ'ଣ? ବାଡ଼ିକୁ ଯାଇ ବେଁଅ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା। ଯେତକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା। ଉଠି ମା'କୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହୋଇଗଲେ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ଆରେ ପୁତ, ଏତେ ମିହନ୍ତ କରି 6 ଗାଁ 9 ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚରା ବିଚାରି ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ବଡ଼ି ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧାଏ ସିଧାଏ ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ, ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲାବୁଲି କରି ଆସି ଖାଇଲା। ଫେର ରାତିକି ମା ପୁଅ ଦୁହେଁ ଢୋଲେ ଲେଖାଏଁ ଖାଇଲେ। ଏମିତି ନିଇତି ପୁଅ ହାଣ୍ଡିଟି ମାନ ଆଣେ, ମା ପୁଅ ଦୁହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଡ଼ଉଥାନ୍ତି। ପୁଅ ତ ଦେଖିଲା ଯେ ନିଇତି ଫୋକଟରେ ତାକୁ ଦିବ୍ୟ ସୁନ୍ଦର ଜୁଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା। ପୁଅ ଆଉ ଭିକ ମାଗି ଗଲା ନାହିଁ। ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ। ଇମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗି ଯାଇଥାଏ। ଏଣେ ଗଙ୍ଗାମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟୁ ହୋଇ ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ କର୍ମକୋଢ଼ିଆ ହୋଇଯିବେ। ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗି ଦେଲେ ହବ ନାହିଁ। ଏଇତା ପାଞ୍ଚି ଗଙ୍ଗାମାତା କୁଟଟିଏ ଭେଇଲେ। ଦିନକର କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନିଇତି ଯେମିତି ଯାଏ, ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯିମିତି ନିଇତି କରେ ସେମିତି ସେଦିନ କଲା। ପାଣି ଚଳଚଳ ପିଉଥାଏ, ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାମ୍ପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚଡ଼ି ଖାଉଁ, ଏଣ୍ଡୁରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ନିଇତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦୁହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା। ମୁଁ ୟା ବିକଳ ସହି ନ ପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟିମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନ ଦେଲେ ଇଏ ଚେତିବେ ନାହିଁ। ଗଙ୍ଗାମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି। ୟା ବିଚାରି ରାଗ ତମତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଇମିତି ଯେତକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ। ହାଣ୍ଡି ଉପରେ ତେଲୁଣିଟି କଣ୍ଟି କାଣ୍ଟି କରି ନିବୁଜ କରି ଘୋଡ଼ାଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡିଟିକି ଉପରକୁ ଟେକି ନେଇ ତେଲୁଣିଟିକି କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା, କାମୁଡ଼ା, ଇମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସଭାସ ଲଦି ହେଉଯାଉଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପକେଇଲା ବେଳକୁ ପିଠିରେ ଦୁଲ କରି ଗୋଟା କେତେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆମୁଣ୍ଡିରେ 2 ଗୋଇଠା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ ମାଡ଼ରେ କୁଆଛୁଆ ଉଡ଼ିଗଲା।
ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟି ଗଲା। ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼ାଇ ପକାଇଲା। ଯେମିତି ଘୋଡ଼ାଇ ପକେଇଛି ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମ୍ବିଗଲା। ଏ ଟିକିଏ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦିହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ହଉଥାଏ। ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକି ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକୁ ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା ଦିନଠୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିତି ଭଳିଆ ଥୁଆ ହୋଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ବା କାହୁଁ ଜାଣିବ। ହାଣ୍ଡିଟିକି ଶିକାରୁ ଥିର କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିକୁ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ। ହେଲା ତ ମାଡ଼ ଉପରେ କୁଆପଥର ଛେଚିଲା ଭଳିଆ ମାଡ଼। ଦୁଲଦାଲ ଗୋଟା ଉପରେ ଗୋଟେ ବାଜି ଯାଉଥାଏ। ଇଲୋ ବାପଲୋ ମରିଗଲିଲୋ ହେଲା ବେଳକୁ ପିଠିରେ ଫେର ଦିଟା ବସୁଥାଏ। ଆଲୋ ମାଲୋ ମରିଗଲିଲୋ ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଝାଏ ବସି ଯାଉଥାଏ। ଏତେ ଶୂନ୍ୟ ଶବଦ ହଉଥାଏ, କେତେ ଖାଇବୁ ଖା। ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ବିକଳରେ ଦିହ ହାତ ଆଉଁସି ପକଉଥାଏ। ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟାଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠିପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାଇଲା। କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି କେଜାଣି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାରୀ ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତକୁଢ଼ ଗଦାରେ ଲଥ୍ କିନି ରଖିଦେଲା। ବାଡ଼ି କବାଟ କିଳିଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ସେଦିନ ଦଇବ ଯୋଗକୁ ରାତି ଅଧ ହେଲାଣି ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆରେ ଆସି ବସିଲେ। ତାଙ୍କ ଭିତରେ ଭାଗବାଣ୍ଟ ବିଚାର ଲାଗିଛି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତେଇ। ୟା ବିଚାରି ସେ ହାଣ୍ଡିକି ଖତଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମଟିକି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କୋଉ ଗାଁକୁ। ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗଛିଆ ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ବାଉଲ ବାଉଲ ହୋଇ ପଳଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ଯାକ ଗୋଡ଼େଇ ଗୋଡ଼େଇ ତୁଚ୍ଛା ଖୋବି ପକଉଥାନ୍ତି। ମାଡ଼ରେ ଧୂଳା ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂର୍ବ ଆଡ଼କୁ ପଳାଇଲେ, ତାଙ୍କୁ ଚାପୁଡ଼ାଯାକ ଗୋଡ଼ାଇ ଗୋଡ଼ାଇ ଗଲେ। ଯେ ପଶ୍ଚିମକୁ ପଳାଇଲେ, ତାଙ୍କ ସାଙ୍ଗରେ ବିଧାଯାକ ଗୋଡ଼ାଇ ଗୋଡ଼ାଇକା ଗଲେ। ଯେ ଉତ୍ତରକୁ ଗଲେ, ତାଙ୍କୁ ଗୋଇଠାଯାକ ଗୋଡ଼ାଇଲେ। ଯେ ଦକ୍ଷିଣକୁ ଗଲେ, ତାଙ୍କ ସାଙ୍ଗରେ ମୁଖିଯାକ ଗଲେ। ଇମିତି ଇମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ତାକୁ ଆଉ ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ର ରବେୟାଯାକ ଶୁଣୁଥାଏ। ଯେମିତି ଏ ଚୋରଯାକ ପଳାଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼ କିନି ଫିଟାଇଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଧାଡ଼ରେ ସିନ୍ଦୁକଟିଏ ଥୁଆ ହୋଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିର କିନା ସେ ସିନ୍ଦୁକ କବାଟକୁ ଟେକୁଥାଏ। କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରେ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ
ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭରତି ହୋଇଛି। ଏହା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। କାହାଣୀଟି ଏଇଠି ଶେଷ ହେଲା। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଯଦି ଆପଣଙ୍କୁ କାହାଣୀଟି ମନଛୁଆଁ ଲାଗିଲା ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡଭିଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି ଏକ ନୂଆ କାହାଣୀ ନେଇ। ନମସ୍କାର।